ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ଗପଟିଏ ଶୁଣିବା। ଗପର କାହାଣୀଟି ଦୁଇ ଭାଇଙ୍କ ଉପରେ ପର୍ଯ୍ୟବେସିତ ଅଛି। ତ କାହାଣୀଟି ଆମେ ଶୁଣିବା ପୂର୍ବରୁ ଆମେ ଛୋଟ ଟିକେ ଡିସ୍କସନଟେ କରିବା। ଦେଖନ୍ତୁ, ପୁରାଣ ହେଇଯାଉ କିମ୍ବା ଯେକୌଣସି ସମୟରେ ଆମେ ଭାଇମାନଙ୍କର କାହାଣୀ ଶୁଣିଛନ୍ତି। ଆମକୁ ଏମିତି ବି କୁହାଯାଏ, ଯଦି ଦୁଇ ଭାଇ ଧର୍ମର ସହିତ ସାଥିରେ ଅଛନ୍ତି, ଜଗତରେ ତାଙ୍କୁ କେହି ହରେଇ ପାରିବେନି, ସିଏ ଆଉ ସବୁଠୁ ସୁଖୀ ମଣିଷ। ତ ଏଇ କଥା ଆମେ ଶୁଣିଛନ୍ତି। ଯେମିତିକି ଆମେ ରାମାୟଣର କଥା ଯଦି ଆଲୋଚନା କରିବା, ରାମାୟଣରେ ଦେଖ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଭ୍ରାତା ଲକ୍ଷ୍ମଣ ଦୁଇ ଜଣ ସାଥିରେ ଥିଲେ ଆଉ ଧର୍ମ ପଥରେ ଥିଲେ। ସେଥିପାଇଁ ସେମାନେ ରାବଣ ଆଉ କୁମ୍ଭକର୍ଣ୍ଣ, ଏଇ ଦୁଇ ଜଣ ବି ଭାଇ ଥିଲେ, ବଟ୍ ସେମାନେ ଅଧର୍ମର ସାଥୀ, ତ ସେଥିପାଇଁ ସେମାନଙ୍କର ପତନ ହେଲା, ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣଙ୍କର ବିଜୟ ହେଲା। ଏଇଭଳିଆ ଯେତେବେଳେ ବି ଦୁଇ ଭାଇ ସାଙ୍ଗରେ ଅଛନ୍ତି ଆଉ ଧର୍ମର ସହିତ ଅଛନ୍ତି, ଜଣେ ଅନ୍ୟ ଜଣର କ୍ଷତି ଚିନ୍ତା କରିନାହିଁ, ସେତେ ପର୍ଯ୍ୟନ୍ତ ଜଗତରେ ତାଙ୍କୁ କେହି ବି ହରେଇ ପାରିବ ନାହିଁ କି ହରେଇ ବି ନାହାନ୍ତି। କଥା ଆମକୁ ପୁରାଣ ହେଇଗଲା, ଆମର ଶାସ୍ତ୍ର ହେଇଗଲା କିମ୍ବା ଇତିହାସ ହେଇଗଲା, ସବୁଠି ଆମକୁ ଏ ପ୍ରକାର ସୂଚନା ମିଳିଛି। ତ ଆଜିର ଯୋଉ ଗପଟି ଆପଣଙ୍କୁ କହିବି, ଇଏ ବେଶୀ ପୁରୁଣା ନୁହେଁ, ନିହାତି ସତ୍ୟ କାହାଣୀ ଉପରେ ଆଧାରିତ। ଟିକେ ପୁରୁଣା ହେଇପାରେ, କିନ୍ତୁ ଗପଟି ଶୁଣିବା ଭଳିଆ ଗପଟି। ତ ଗପର କାହାଣୀ ଏମିତି କିଛି ଆରମ୍ଭ ହେଉଛି। ଦୁଇ ଭାଇ, ବେଶୀ ଧନ ସମ୍ପତ୍ତି ନଥାଏ, ନର୍ମାଲ ପରିବାର, ସୁଖରେ ଥାଆନ୍ତି। ଫସଲ କରିକି ସେମାନେ ନିଜର ଜୀବିକା ନିର୍ବାହ କରନ୍ତି। ତ ଦୁଇ ଭାଇ ଖେତି କରନ୍ତି ବା ଚାଷବାସ କରିକି ନିଜର ପରିବାର ପୋଷଣ କରନ୍ତି, ଜୀବିକା ନିର୍ବାହ କରନ୍ତି। ବହୁତ ସୁଖର ସହିତ ତାଙ୍କର ପରିବାର ଚାଲେ। କିନ୍ତୁ ଦିନେ କ'ଣ ହେଇଛି, ସିଏ ଯେତେବେଳେ ନିଜ ଫସଲରେ କାମ କରୁଛନ୍ତି ଆଉ କାମ କରିଲା ବେଳେ ସନ୍ଧ୍ୟା ସମୟ ହେଇଯାଇଥାଏ, କିନ୍ତୁ ଆଲୋକ ଥାଏ। ସୂର୍ଯ୍ୟ ଚାଲି ଯାଇଥାନ୍ତି, କିନ୍ତୁ ପୁରା ଅନ୍ଧାର ହେଇନଥାଏ, ଟିକେ ଟିକେ ଆଲୋକ ଥାଏ। ବାଟରେ ଆସିଲା ବେଳେ ସେମାନେ ଗୋଟେ ପଇସା ବା ଟଙ୍କା ଭରା ଗୋଟେ ବ୍ୟାଗଟିଏ ପାଇଛନ୍ତି। ବୁଝିଲା କି ନାହିଁ? ସେ ଯୋଉ ବ୍ୟାଗଟେ ପାଇଛନ୍ତି, ସେ ବ୍ୟାଗରେ ବହୁତ ସାରା ଟଙ୍କା ଅଛି। ଆଉ ଯୋଉଠି ଟଙ୍କା ଥିବ, ଟଙ୍କା ପଇସା ଧନ ସମ୍ପତ୍ତି ଲକ୍ଷ୍ମୀ କିଏ ଯୋଉଠି ଥିବେ, ତା ପଛକୁ ଲୋଭ ଥିବ। ଲୋଭ ତ ଦୁଇ ଭାଇଙ୍କୁ ଆସିଯାଇଛି। ଦୁଇ ଭାଇ ଚିନ୍ତା କରୁଛନ୍ତି ଭିତରେ, ଏ ସବୁ ପଇସା ମୁଁ ନିଜର କରିନେବି। ଦୁଇ ଭାଇ ମନେ ମନେ କଥା ଚିନ୍ତା କରୁଛନ୍ତି, କିନ୍ତୁ ଉପରେ ପ୍ରକାଶ କରୁଛନ୍ତି, ଭାଇ, ଏବେ ଯଦି ଆମେ ଏଇ ଟଙ୍କା, ବହୁତ ବଡ଼ ବ୍ୟାଗଟା ଅଛି, ବହୁତ ବଡ଼ ସାମାନ ଭିତରେ ଟଙ୍କାଟେ ଅଛି, ଯଦି ଏବେ ଆମେ ଏଇଟାକୁ ନେଇକି ଯିବା, ଗାଁ ଲୋକ ଦେଖିବେ, ଗାଁ ଲୋକ ଜାଣିଯିବେ କି ଆମ ପାଖରେ ବହୁତ ସାରା ଟଙ୍କା ଅଛି, ତ ଅସୁବିଧା ହେଇଯିବ। ଦୁଇ ଭାଇଙ୍କ ମନରେ ଏଇ ଜିନିଷଟା ସାଙ୍ଗେ ସାଙ୍ଗେ ଆସୁଛି, କିନ୍ତୁ ମନରେ ଭାବୁଛନ୍ତି ଆଉ ଗୋଟେ କଥା କି ଟଙ୍କା ସବୁ ମୁଁ ନିଜର କରିନେବି। କି ପ୍ରଥମ ଭାଇ ଭାବୁଛି ଏ ଟଙ୍କା ସବୁ ମୁଁ କରିନେବି, ସାନ ଭାଇ ଭାବୁଛି କଥା କି ଏ ଟଙ୍କା ସବୁ ମୁଁ ନେଇଯିବି, ବଡ଼ ଭାଇକୁ କିଛି ଦେବିନି। ପ୍ରକାଶ କରୁଛନ୍ତି କି ଗାଁ ଲୋକ ଦେଖିଦେଲେ ଏ ଟଙ୍କା ସବୁ ନେଇଯିବେ, ଆମର ହେଇପାରିବ। ତ ଦି ଭାଇ ବସିକି ଚିନ୍ତା କଲେ, ଠିକ ଅଛି, ସନ୍ଧ୍ୟା ତ ହେଇଗଲାଣି, ଆଉ କିଛି ସମୟ ପରେ ରାତି ହେଇଯିବ। ଠିକ ରାତି ଯେତେବେଳେ 10ଟା 11ଟା ହେଇଯିବ, ସେତେବେଳେ ଗାଁର ସବୁ ଲୋକ ଶୋଇଯାଇଥିବେ ଆଉ ଏ ଟଙ୍କା ବ୍ୟାଗ ନେଇକି ଆମେ ଘରକୁ ଯିବା। ଘରେ ଗଲେ ଆମେ ୟାକୁ ଭାଗ ବାଣ୍ଟ କରିକି ନେଇଯିବା, ଆଉ ତାପରେ ଆମର ଗୋଟେ ବହୁତ ବଡ଼ ସୁଖର ଦିନ ଆସିବ। ତାପରେ ଆମେ ପଇସା ହେଇଯିବ, କୋଠା ବାଡ଼ି କରିବା, କାର କିଣିବା, ବାକି ବିଭିନ୍ନ ପ୍ରକାର ସେ ସବୁ ଚିନ୍ତା କରି ପକେଇଛନ୍ତି। ଠିକ ଅଛି, ତ ବଡ଼ ଭାଇ କହିଲା ସାନ ଭାଇକୁ, ଠିକ ଅଛି, ଏ ପଇସା ବା ଟଙ୍କା ବ୍ୟାଗରେ ଯାହା ବି ଅଛି, ଏଇ ଗଛ ପାଖାପାଖି ମୁଁ ଆକୁ, ଏ ଟଙ୍କାକୁ, ଟଙ୍କା ସହିତ ମୁଁ ଆକୁ ଜଗିଛି। ତୁ ଘରକୁ ଯା, ଘରକୁ ଯାଇକି ସମସ୍ତଙ୍କୁ କହିଦେବୁ କି ଏମିତି ଏମିତି ଘଟଣା ହେଇଛି, ମ୍ୟାନେଜ କରିକି ରଖିଥିବୁ, ଟଙ୍କା ମିଳିଛି ବୋଲି କହିବୁନି। ଭାଇ ଏମିତି କାମରେ ବ୍ୟସ୍ତ ଅଛନ୍ତି, କିଛି ସମୟ ପରେ ଆସିଯିବେ, ରାତିରେ ଆସିଯିବେ, ଏମିତି କହିକି ଘଟଣାଟାକୁ ମ୍ୟାନେଜ କରିକି ରଖିଥିବୁ। ଆଉ ରାତିରେ ଆସିଲା ବେଳକୁ ମୋ ପାଇଁ ଟିକେ ଖାଇବାଟା ଧରିକି ପଳେଇ ଆସିବୁ, କାହିଁକିନା ରାତି 8ଟା 9ଟା ଭିତରେ ପ୍ରାୟତଃ ଆମେ ରାତ୍ର ଭୋଜନଟେ କରିଦିଅନ୍ତି। ତ ରାତି ଭୋଜନ ସିଏ ସାନ ଭାଇକୁ କହିଛି, ବଡ଼ ଭାଇ, ତୁ ନେଇକି ପଳେଇ ଆସିବୁ ମୋ ପାଇଁ। ଠିକ ଅଛି, ଏ କଥା ତ ସବୁ ହେଇଗଲା। ବଡ଼ ଭାଇ ପଇସାକୁ ପାଖରେ ଜଗି ବସିଲା। ସାନ ଭାଇ କ'ଣ କଲା? ଘରକୁ ଗଲା। ଘରେ ଯାଇକି କଥାଟାକୁ ପୁରା ମ୍ୟାନେଜ କଲା। ରାତିର ଖାଇବା ବି ପ୍ରସ୍ତୁତ ହେଇଯାଇଛି। ଘରେ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି ବା ସେମାନେ ଘରର ଯେତିକି ବି ଖାଇବା ଯାହା ଯେମିତି ବନେଇବା କଥା ବନେଇ ଦିଆ ହେଇଛି, ପ୍ୟାକ୍ ବି କରିଦିଆଗଲା। ସାନ ଭାଇ ବଡ଼ ଭାଇ ପାଇଁ ନେଇକି ଆସିବ, କିନ୍ତୁ ଟଙ୍କା ସହିତ ଯୋଉ ଲୋଭ ଥିଲା ଆଉ ଦୁଇ ଭାଇଙ୍କ ମନରେ ଯୋଉ ଲୋଭ ଜାଗ୍ରତ ହେଇଥିଲା, ସେ ଲୋଭ ବର୍ତ୍ତମାନ ତାର କାମ ଦେଖେଇବା ଆରମ୍ଭ କରିଛି। ସାନ ଭାଇ ଯେତେବେଳେ ଖାଇବା ଯୋଉ ପ୍ୟାକ୍ ହେଇଗଲା ପରେ ବ୍ୟାଗରେ ଭରିବାକୁ ଯାଇଛି, ଆଉ ସେତେବେଳେ ତା ମୁଣ୍ଡରେ ସାଙ୍ଗେ ସାଙ୍ଗେ ଖତରନାକ ଯୋଉଟା କି ପାପ ବୁଦ୍ଧି ମନରେ ଆସିଛି। କି ଭାଇ କ'ଣ ପାଇଁ, ଭାଇକୁ ଅଧା ପଇସା କାହିଁକି ଦବା, ମୁଁ କାହିଁକି ସବୁ ପଇସାଟା ନେଇ ନଯିବି, ଏଇଭଳିଆ ଚିନ୍ତାଧାରା ମନରେ ଆସିଗଲା। ତାପରେ ସିଏ କ'ଣ କରିବ? ଭାଇକୁ ରାସ୍ତାରୁ ହଟେଇ ଦବା। ଯଦି ଭାଇ ରାସ୍ତାରୁ ହଟିଯିବ, ସବୁ ପଇସା ମୋର ହେଇଯିବ। ସାନ ଭାଇ ଏ କଥା ଚିନ୍ତା କଲା। ଏପଟେ ବଡ଼ ଭାଇ ଗଛ ମୂଳରେ ବସିଛି, ଆଉ ଯେତେବେଳେ ସେ ଫସଲରେ ଚାଷ କରିବା ପାଇଁ ଯାଇଛନ୍ତି, ପାଖରେ ବି ସେଇଭଳିଆ ଅସ୍ତ୍ର ଅଛି ଯୋଉଥିପାଇଁ ଫସଲ ଯୋଉଥିରେ ହେଇପାରିବ, ସେଇଭଳିଆ ସବୁ ଯାହା ବି ଦରକାର, ଯେମିତି କୋଦାଳ ହେଇଗଲା, ବାକି ଯାହା ସାମାନ ଦରକାର ସେଇ ସବୁ ଜିନିଷ ଅଛି। ବଡ଼ ଭାଇ ଚିନ୍ତା କରୁଛି, ସାନ ଭାଇକି ମୁଁ କ'ଣ ପାଇଁ ସବୁ ପଇସା ଦେବି ବା ଅଧା ପଇସା ଦେବି? ମୁଁ କ'ଣ ପାଇଁ ସବୁ ପଇସା ନିଜ ପାଖରେ ନ ରଖିଦେବି? ଆଚ୍ଛା, ପଇସାକୁ ରଖିବି ତ ନିଜ ପାଖରେ ରଖିବି କେମିତିକା? ମନରେ ବଡ଼ ଭାଇର ବି ପାପ ଛୁଇଁଲା, ପାପ ବୁଦ୍ଧି ମନରେ ଆସିଗଲା। ବଡ଼ ଭାଇ କହିଲା, ସାନ ଭାଇକୁ ରାସ୍ତାରୁ ହଟେଇ ଦବା, ନା ଥିବ ବାଉଁଶ ନା ବାଜିବ। ତାହେଲେ ସାନ ଭାଇକୁ ରାସ୍ତାରୁ ହଟେଇ, ରାସ୍ତାରୁ ହଟେଇବା କେମିତି? ବଡ଼ ଭାଇ ପୁରା ସବୁ କଥା ଡିସାଇଡ୍ କରିଦେଲା କି ସାନ ଭାଇକୁ ହଟେଇ ଦବା। ଏଇ ଶାବୁଳ ଅଛି କିମ୍ବା ଆମର କୋଦାଳ ଅଛି, କୋଦାଳରେ ବଡ଼ ଭାଇକୁ, ସରି, ବଡ଼ ଭାଇ ଚିନ୍ତା କରୁଛି ସାନ ଭାଇକୁ ହଟେଇ ଦିଆଯିବ। ଠିକ ଅଛି, ସାନ ଭାଇ ଭାବିଛି ଖାଦ୍ୟରେ ବିଷ ଟିକେ ମିଶେଇ ଦେଇଛି, ବିଷ ମିଶେଇ ଦେଇକି ବଡ଼ ଭାଇକୁ ରାସ୍ତାରୁ ହଟେଇ ଦେବ। ବଡ଼ ଭାଇ ଭାବିଛି ଏଇ ଶାବଳ କୋଦାଳରେ ପିଟିକି ସାନ ଭାଇକୁ ମାରିଦେବି ଆଉ ରାସ୍ତାରୁ ହଟେଇବି, ସବୁ ପଇସା ବଡ଼ ଭାଇ ନିଜର। ଦି ଭାଇ ମନରେ ପାପ ବୁଦ୍ଧି ସବୁ ବଢେଇ ଦେଇଛ। ସାନ ଭାଇ ଖାଇବା ଧରିକି ବଡ଼ ଭାଇ ପାଖକୁ ଆସିଲା। ବଡ଼ ଭାଇ ପାଖରେ ଆସିକି ପହଞ୍ଚିଲା ବେଳକୁ ବଡ଼ ଭାଇ ତ ଯୋଜନା କରିକି ରଖିଛି, ସାନ ଭାଇକୁ ରାସ୍ତାରୁ ହଟେଇ ଦେଲା। ରାତ୍ରି ସମୟ ସାନ ଭାଇକୁ ହଟେଇ ଦେଇଛି ରାସ୍ତାରୁ। ସାନ ଭାଇ ଖାଇବା ନେଇକି ଆସିଥାଏ, ଖାଇବାର ତ ବିଷ ମିଶିଛି। ବଡ଼ ଭାଇ ଚିନ୍ତା କଲା, ସାନ ଭାଇ ତ ରାସ୍ତାରୁ ଗଲା, କାଲି ସକାଳେ ଉଠିଲେ କିଛି ଗୋଟେ ଯୋଜନା କରିକି କହିଦେବି ସାନ ଭାଇକୁ ଏମିତି ଏମିତି ଅସୁବିଧା ହେଲା, ସାନ ଭାଇ ଚାଲିଗଲା, ଏବେ ଯାଉଛି ଟିକେ ଖାଇବାଟା ଖାଇଦିଏ, ଟିକେ ବିଶ୍ରାମ କରିକି ଘରକୁ ଫେରିବି। ସାନ ଭାଇ ତ ଖାଇବାରେ ମିଶେଇଛି ବିଷ, ବଡ଼ ଭାଇ ସେ ବିଷ ମିଶା ଖାଇବାକୁ ଖାଇ ଦେଇଛି। କିଛି ସମୟ ପରେ ବଡ଼ ଭାଇ ବି ମରିଗଲେ। ସାନ ଭାଇକୁ ବଡ଼ ଭାଇ ପିଟିକି ମାରିଦେଲା। ସାନ ଭାଇ ବିଷ ମିଶେଇଲା, ଆଉ ବିଷ ମିଶା ଖାଇ, ବିଷ ମିଶା ଯୋଉ ଖାଦ୍ୟ ଥିଲା ତାକୁ ଖାଇକି ବଡ଼ ଭାଇ ମରିଗଲା। ତାହେଲେ ଶେଷ ପରିଣତି କ'ଣ ହେଲା? ଯେତେବେଳେ ମନରେ ଲୋଭ ଜାଗ୍ରତ ହେଲା, ଲୋଭ ସେ ପଇସା କାହାରିକୁ ହବାକୁ ଦେଲା ନାହିଁ। ନା ବଡ଼ ଭାଇର ଟଙ୍କା ହେଲା, ନା ସାନ ଭାଇର ଟଙ୍କା। ତ ଯେତେବେଳେ ଲୋଭ ମନରେ ଜାଗ୍ରତ ହବ, ସେତେବେଳେ ଲୋଭ ଆସିଲା ମାନେ ତାପରେ କ୍ରୋଧ ଆସିବ। କ୍ରୋଧ କରିକି ଦୁଇ ଭାଇ ଦି ଜଣଙ୍କୁ ମାରି ଦେଇଛନ୍ତି। ପ୍ରଥମେ ଟଙ୍କା ଥିଲା, ଟଙ୍କାକୁ ଦେଖିକି ମନରେ ଲୋଭ ଆସିଲା, ଲୋଭ ଆସିଲା ପରେ ହିଂସା କରାଗଲା, ହିଂସା ସହିତ କ୍ରୋଧ ଅଛି, ଦୁଇ ଭାଇ ରାସ୍ତାରୁ ପୁରା ଦି ଜଣ ଦି ଜଣଙ୍କୁ ଅଲଗା କରିଦେଇଛନ୍ତି। ଟଙ୍କା ଯୋଉଠି ଥିଲା ସେଇଠି ଅଛି। ବର୍ତ୍ତମାନ ଏଇ ଯୋଉ ଗପରେ ଆମେ ଏଇଆ ଶିଖିବା, ଯଦି ଦୁଇ ଭାଇ ଦି ଜଣଙ୍କର ଶତ୍ରୁ ହେଇଯିବେ ନା, ଆଉ କେହି ତାଙ୍କୁ ଅଟକେଇ ପାରିବେନି। ଦି ଜଣଙ୍କର ମୃତ୍ୟୁଟା ନିଶ୍ଚିତ। ମୃତ୍ୟୁର ମାନେ ଏଇଆ ନୁହେଁ କି ଏଇ ଧରାପୃଷ୍ଠରୁ ଚାଲିଯିବେ, କ୍ଷତି ହବ ତାଙ୍କର, କ୍ଷତିକୁ କେହି ରୋକିପାରିବେନି। ସେତେବେଳେ ଦି ଭାଇ ନିଜର ଶତ୍ରୁ ହେଇଯିବେ, ଶତ୍ରୁବତ୍ କାମ କରିବେ, ସେତେବେଳେ ସଂସାରର କୌଣସି ଶକ୍ତି ତାଙ୍କୁ ତାଙ୍କର ଅମଙ୍ଗଳ ହବାରୁ ରୋକିପାରିବେ ନାହିଁ। ତେଣୁକରି ଭାଇ ଭାଇମାନଙ୍କ ଭିତରେ ଶତ୍ରୁତା ନ ରହିବା ଦରକାର, ନିଜ ଲୋକମାନଙ୍କ ଭିତରେ ଶତ୍ରୁତା ନ ଆସିବା ଦରକାର କି ସବୁ ଜିନିଷ ମୁଁ ମୋର ଏକାରେ କରିନେବି, ମୁଁ ଏକା ନେଇଯିବି, ତାକୁ କିଛି ଦେବିନି, ଏମିତି ଚିନ୍ତାଧାରା ଆସିବା କଥା ନୁହଁ। କାହିଁକି ନା ଏ ସଂସାରରେ ଆମେ ଯୋଉ ସୃଷ୍ଟି ହେଇଛନ୍ତି, ଟଙ୍କା ପଇସା ନେଇକି କ'ଣ ଗଲା ବେଳକୁ ଯିବା କି? ଟଙ୍କା ପଇସା ତ ନେଇକି ଯିବାନି, ତ ଏତେ ଲୋଭ କ'ଣ ପାଇଁ? ଜଣେ ସାଧାରଣ ମଣିଷକୁ ଚଳିବା ପାଇଁ ହେଲେ ବହୁତ କିଛି ଟଙ୍କା ଦରକାର ନାହିଁ। ଟଙ୍କା ସହିତ ଯେତେ ଟେନସନ୍, ଦୁନିଆର ସବୁ ଟେନସନ୍। ଏବେ ଦେଖନ୍ତୁ, ଯେମିତିକା ଦୁଇ ଭାଇ ଖେତିବାଡ଼ି କରିକି ଫସଲ କରିକି ଆରାମସେ ସୁଖରେ ଥିଲେ। ଟଙ୍କା ଆସିଲା, ଟଙ୍କା ଆସିଲା ପରେ ସୁଖର ସଂସାରଟା ପୁରା ଧୂଳିସାତ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଏଇଆ, ଏ କାହାଣୀର ଉଦ୍ଦେଶ୍ୟ ଏଇଆ, ନିଜ ନିଜ ଭିତରେ ଶତ୍ରୁତା ରଖନ୍ତୁ ନାହିଁ। ପ୍ରଥମ କଥା, ଲୋଭ କରନ୍ତୁ ନାହିଁ। ବାସ୍, ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅ। ଯଦି ଆମକୁ ଟଙ୍କାର ବ୍ୟାଗଟା ମିଳିଥିଲା, ଦୁଇ ଭାଇ ଆରାମସେ ରଖିଥାନ୍ତେ, ଶାନ୍ତିରେ ଚଳିଥାନ୍ତେ। କ'ଣ ଦରକାର ଥିଲା ମନରେ ଲୋଭ ଜାଗ୍ରତ କରିବା କି ସବୁ ଟଙ୍କାକୁ ମୋ ପାଖରେ ରଖିଦେବି, ନିଜ ପାଖରେ ଏକଲା ରଖିବି, ତାକୁ ଦେବିନି? ଏଥିରେ ଦୁଇ ଜଣଙ୍କର ବିନାଶ ହେଲା, ଏଥିରେ କିଛି ଫାଇଦା ହେଲାନି। ତ ଏଠୁ ଆମେ ଏଇଆ ଶିଖିବା, ଲୋଭ କରିବା। ଦେଖ, ଏସବୁ ଯୋଉ ଜିନିଷ ଫାଷ୍ଟ ରହିଲା, ଲୋଭ ରହିଲା, ଲୋଭ ପରେ ହିଂସା ଆସିବ, କ୍ରୋଧ ଆସିବ। ଏସବୁ ଜିନିଷ ମଣିଷ ଜୀବନରେ ଆସିବାଟା ସ୍ୱାଭାବିକ କଥା। କାହିଁକି ନା ଲାଇଫ ସାରା, ଜୀବନ ସାରା ଆମେ ଯୋଉଟାକୁ ଅଭ୍ୟାସ କରିବା, ସେଇଟା ତ ପ୍ରସ୍ଫୁଟିତ ହବ, ସେଇଟା ତ ବାହାରକୁ ପଳେଇ ଆସିବ ନା। ଆମେ ଯାହା ବି ପ୍ରାକ୍ଟିସ କରିବା, ଯାହା ବି ଅଭ୍ୟାସ କରିବା, ସେଇଟା କେବେ ନା କେବେ ଆମ ସହିତ ଘଟିବ। ଦୁଇ ଭାଇଙ୍କ ମନରେ କେବେ ନା କେବେ ଏମିତି ଜାଗ୍ରତ ହେଇଥିବ କି ମୁଁ ବି ଗୋଟେ ବହୁତ ବଡ଼ ଧନୀ ଲୋକ ହେବି, ବହୁତ ବଡ଼ ଲୋକ ହେଇଯିବି, କଠାବାଡ଼ି କରିବି, ଗାଡ଼ି ଚଢ଼ିବି, ଏସବୁ ଯୋଉ ମନରେ କେବେ ନା କେବେ ଆସିଛି। ଯଦି ନ ଆସିଥାନ୍ତା ଏ ଟାଇମରେ ମନରେ ସେ ସବୁ ଜିନିଷ କେବେ ଡେଭଲପ ହେଇନଥାନ୍ତା, କେବେ ଆସି ହିଁ ନଥାନ୍ତା। ତେଣୁକରି ଆମେ ଯଦି ସବୁବେଳେ ଆଧ୍ୟାତ୍ମିକ ଜୀବନ ଯାପନ କରିବା, ତା ମାନେ ଭଗବାନଙ୍କ ଶରଣରେ ରହିବା, ଭଗବାନ ଯାହା ଦେଇଛନ୍ତି ସେତିକିରେ ଖୁସି ରହିବା, ସେତିକିରେ ଶାନ୍ତି ରହିବା, ସେତିକିରେ ସନ୍ତୁଷ୍ଟ ହେବା। କାହିଁକି ନା ଏ ମଣିଷ କେବେ ସନ୍ତୁଷ୍ଟ ହବନି, ଯେତେ ତାକୁ ମିଳିବ ସିଏ ଆହୁରି ଅଧିକ ଖୋଜିବ, ଖୋଜିବାର ଶେଷ ନାହିଁ। ପ୍ରଥମ କଥା, ଟଙ୍କା ମଣିଷକୁ ଯେତେ ମିଳିବ ଟଙ୍କା ସିଏ ଆହୁରି ଅଧିକ ଖୋଜିବ। ଟଙ୍କା ଦେଇକି ମଣିଷକୁ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ। ତେଣୁକରି ଭଗବାନ ଯେତିକି ଦେଇଛନ୍ତି ଅଳ୍ପ ହଉନା କାହିଁ, ଅଳ୍ପରେ ସନ୍ତୁଷ୍ଟ ହବା, ଆଧ୍ୟାତ୍ମିକ ଜୀବନଯାପନ କରିବା, ଆଧ୍ୟାତ୍ମିକ ଅଭ୍ୟାସ କରିବା। ଯଦି ଆଧ୍ୟାତ୍ମିକ ଅଭ୍ୟାସ ସେ ଦୁଇ ଭାଇ କରିଥାନ୍ତେ, କେବେ ତାଙ୍କ ମନରେ ଜଣେ ଆଉ ଜଣକୁ ମାରିଦେବାର ଚିନ୍ତା କେବେ ଆସି ହିଁ ନଥାନ୍ତା। ଆଉ ସେ ଟଙ୍କାକୁ ନିଜ ପାଖରେ ବି ରଖିନଥାନ୍ତେ, ଜନକଲ୍ୟାଣ ପାଇଁ ସେ ସେ ଟଙ୍କାକୁ ବିନିଯୋଗ କରିଦେଇଥାନ୍ତେ। ନିଜର କରିକି ଲାଭ କ'ଣ, ନିଜେ ଖୁସିରେ ରହିକି ଲାଭ କ'ଣ? ଯଦି ଜଣକୁ ଜଣେ ଅନ୍ୟ ଜଣକୁ ଖୁସିରେ ରଖିପାରୁଛୁ, ଖୁସିରେ ଜଣେ ଅନ୍ୟ ଜଣକୁ ଖୁସି ଦେଇପାରୁଛୁ, ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ତମେ ଥରେ ଚିନ୍ତା କର, ତମେ ଯେବେ ଅନ୍ୟ ଜଣକୁ କିଛି ଦେଇଥାଅ, କିଛି ସାହାଯ୍ୟ କରିଥାଅ, ତାପରେ ତମକୁ କେତେ ଖୁସି ଲାଗିଥାଏ। ତ ଏଇ ହେଉଛି କଥା, ନିଜେ ବଞ୍ଚିବା, ସମସ୍ତଙ୍କୁ ଖୁସିରେ ବଞ୍ଚେଇବା, ଏଇସବୁ ଜିନିଷ ଆମ ମନରେ ଆସିବା ଦରକାର, ଆମ ଜୀବନରେ ଏସବୁ ଜିନିଷ ବଢ଼ିବା ଦରକାର। ତ ଏସବୁର ଗୋଟିଏ ହିଁ ବାଟ ହେଉଛି ଆଧ୍ୟାତ୍ମିକ ଅଭ୍ୟାସ। ଆପଣ ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ଆଧ୍ୟାତ୍ମିକ ଅଭ୍ୟାସ କରନ୍ତୁ, ଜୀବନ ସବୁବେଳେ ସୁଖ ଆଉ ଶାନ୍ତିରେ ଭରିଯିବ। ଶାନ୍ତିରେ ମଣିଷ ସବୁବେଳେ ଶାନ୍ତି ଖୋଜେ, ମଣିଷକୁ ସବୁବେଳେ ଶାନ୍ତି ଦରକାର। ତମେ ଏବେ ଯାଇକି ଗୋଟେ ମଣିଷକୁ ପଚାରିବ, ଆରେ ବାବୁ ତୁ ଶାନ୍ତିରେ ଅଛୁ? ସେ କହିଦେବ, ଦେଖ ମୋ ପାଖରେ ସବୁ ଜିନିଷ ଅଛି ହେଲେ ଶାନ୍ତି ନାହିଁ। ଆଜିକାଲିକା ମଣିଷଙ୍କର ଜୀବନଯାପନ ଏମିତିକା ହେଇଗଲାଣି, ସେମାନେ ଟିକେ ଶାନ୍ତିରେ ନାହାନ୍ତି। ଟଙ୍କା ଅଛି, ପଇସା ଅଛି, ସବୁ ଅଛି, ହେଲେ ଲୋକ ଶାନ୍ତିରେ ନାହାନ୍ତି। ଶାନ୍ତିରେ ରହିବା ପାଇଁ ହେଲେ ଆପଣମାନଙ୍କୁ ଆଧ୍ୟାତ୍ମିକର ଅଭ୍ୟାସ, ଆଧ୍ୟାତ୍ମିକ ଅଭ୍ୟାସ କରନ୍ତୁ, ନିଜେ ଶାନ୍ତିରେ ରୁହନ୍ତୁ। ଆପଣଙ୍କର ପ୍ରିୟଜନ, ପରିବାର, ବନ୍ଧୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଜୀବନକୁ ଆସିବା ପାଇଁ, ଆଧ୍ୟାତ୍ମିକ ଅଭ୍ୟାସ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଦେଖିବେ ଆପଣଙ୍କ ପରିବାର, ଆପଣଙ୍କ ଭିତରେ କେତେ ଶାନ୍ତି ଆସିଯିବ। ଅଭ୍ୟାସ କରନ୍ତୁ ଆଧ୍ୟାତ୍ମିକ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। ଏମିତିକା ଆଉ ଗୋଟେ ଗପ ଶୁଣିବା ପାଇଁ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଭୁଲିବେ। ଆଉ ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏଇଠି ରଖିବି।